ଖାଲି ଗୋଟେ କଦଳୀ ଚୋରି କରିଛି, ଛାଡି ଦିଅ। ଆରେ ବାପା ତତେ ଚୋରି କଲା ବେଲେ ଭାବିବାର ଥିଲା କଣ କିରା ଗାଣ୍ଡୁ ଭଳିଆ ଆସିବୁ ଆମ ବାଡିରୁ କଦଳୀ ଚୋରି କରିକି ନେଇଯିବୁ। ଚାଲୁଥିବୁ ସାଗର ଝୁଲି ମୋର ହାତେ ହାତ ମିଲେଇ ঝোল রে মধুয়া ঝোল মতি পিকিন্দ্রে কিন্দ্রি ঝোল। ହଏ ରେ, ତମକୁ ଲାଜ ଲାଗିବା କଥା। କଣ କିରେ କଦଳୀ ଚୋରି କରୁଛ? ଆସିଲ। ହଏ ରେ ଭୁତୁଣା, କଣ କିରେ କଦଳୀ ଆଣିଛୁ? ଏଇ ମ୍ୟାଡାମ ମାଫ କର। ତତେ ଲାଜ ଲାଗୁନି ବେ? ଆଣରେ ବାଡି। ଏ ବଡ ଭାଇ ତୁ କୋଉଠି ଅଛୁ? କବାଟ କଣ ବନ୍ଦ କରିକି ଭିତରେ ମାଇଚିଆ ଭଳିଆ ବସି ରହିଛୁ? କହନି ରେ ମଧୁଦଶା, ଗୋଟେ କଦଳୀ ଚୋରି କଲି ଯେ ଏମିତି ବାଡେଇଲେ ମୋ ପଲେ। ଇଲୋ ବୋପା ମା, କଣ ଇଲୋ ମୋର ଚପଲପୁର ଗ୍ରାମବାସୀ ବୃନ୍ଦ। ହଏ ରେ ପିଲେ, ମୋର କଦଳୀ ଖାଇବା ବହୁତ ଇଚ୍ଛା। ମତେ କଦଳୀ ଆଣିକି ଦିଅ। କଦଳୀ ଚୋର କହୁଛି କଦଳୀ ଆଣିକି ଦିଅ। ଓ ତା ଉପରେ ଆମେ ନୌକର ଅଛୁ। ଆମର ଚିହ୍ନ ତମର ଚିହ୍ନ ମୋ ଚିହ୍ନ ଜିନ୍ଦାବାଦ ନେରେ ପିଥା ଦେବ ଦେଇତା? হয় বাবা